ନୟାଗଡ଼ ନାବାଳିକା ହତ୍ୟା ମାମଲା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ସମୟ ମାଗିଲା ଏସ୍ଆଇଟି ଡିସେମ୍ବର 16ରେ ଦାଖଲ ରିପୋର୍ଟ ଖୋଲାଗଲା ମାର୍ଚ୍ଚ 25ରେ ପରବର୍ତ୍ତୀ ଶୁଣାଣି ତଦନ୍ତରେ ସନ୍ତୁଷ୍ଟ ନଥିବା କହିଲେ ହାଇକୋର୍ଟ ମହଙ୍ଗା ଡବଲ ମର୍ଡର ଘଟଣା ଗିରଫ ଭିକାରୀ ସ୍ୱାଇଁଙ୍କୁ ମେଡିକାଲ ଟେଷ୍ଟ ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନେଲା ପୋଲିସ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଯିବ ଅଭିଯୁକ୍ତ କୁଳମଣିଙ୍କ ପୁଅ ରମାକାନ୍ତଙ୍କୁ ହତ୍ୟା ପାଇଁ ଧମକପୂର୍ଣ୍ଣ ଚିଠି ଥାନାରେ ଅଭିଯୋଗ ସେପଟେ ବିକାଶ ଜେନା ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ ନେଇ ଗୃହ ବିଭାଗର ଚିଠିକୁ ଚାପି ଦେଇଛି ପୋଲିସ ପୁଣି ରାଜ୍ୟରେ ପିଲା ନିଖୋଜ ଅଭିଯୋଗ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତର ଘଟଣା ପିପିଲି ଥାନାରେ ପରିବାର ଲୋକଙ୍କ ଅଭିଯୋଗ ଘଟଣାକୁ 24 ଘଣ୍ଟା ପୂରିଲେ ମଧ୍ୟ ପୋଲିସ ହାତ ଖାଲି ଆଜି ଦେଶ ପାଳୁଛି ଜାତୀୟ ଯୁବ ଦିବସ ଜାତୀୟ ଯୁବ ସଂସଦ ମହୋତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ କହିଲେ ସ୍ୱାମୀ ବିବେକାନନ୍ଦଙ୍କ ବଳିଦାନ କେବେ ଭୁଲିବ ନାହିଁ ଦେଶ ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଓଡ଼ିଶାରେ ସ୍ୱାସ୍ଥ୍ୟାବସ୍ଥା ବେଶ୍ ସଙ୍ଗୀନ ରାଜ୍ୟରେ ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ ନୂତନ କୃଷି ଆଇନର କଲେ ପ୍ରଶଂସା ଦେଶର 48ଟି ସ୍ଥାନକୁ କରୋନା ଟିକାର ପରିବହନ ଆରମ୍ଭ ପୁନେର ସିରମ ଇନ୍ଷ୍ଟିଚ୍ୟୁଟ୍ରୁ କୋଭାସିଲ୍ଡ ଟିକାର ଯୋଗାଣ ପ୍ରଥମ ଦଫାରେ 1 କୋଟି 10 ଲକ୍ଷ ଡୋଜ୍ 16ରୁ ଦେଶବ୍ୟାପୀ କରୋନା ଟିକାକରଣ